ଏ ସମ୍ପର୍କରେ କହିବା କଥା ମାଲିକ ମାନେ ଭାବୁଛନ୍ତି ତାଙ୍କ ସଂଘ ନାହିଁ ବୋଲି କର୍ମଚାରୀ ସଂଘ ନାହିଁ ବୋଲି ତା କହିହେବନି। କର୍ମଚାରୀ ସଂଘ ଅଛନ୍ତି ରହିବେ, କିନ୍ତୁ ସମସ୍ତଙ୍କ ସମୟ ଅଭାବ। ତେଣୁ ସେମାନେ ଯେଉଁ କହିଥିଲେ ଯେ ଆମେ ବର୍ତ୍ତମାନ ରଣହୁଙ୍କାର ଦେଲୁ, ପ୍ରଥମ ମିଟିଂ ଏ ବର୍ଷର କଲୁ, ଆସନ୍ତା ବର୍ଷର ସିଜିନ୍ ସରିଗଲା, ଆସନ୍ତା ବର୍ଷ ଆମେ କିଛି ଦାବି ଦେଇଥିଲୁ, ତା ଭିତରୁ କିଛି ପୂରଣ କରିଥିଲେ, ଆଗାମୀ ଦିନରେ ପୂରଣ କରିବ କହିକି ନିଷ୍କ୍ରିୟ ହେଇକି ଅଛନ୍ତି। ତେଣୁ ଆମ କଥା କେହି ଶୁଣୁନାହାନ୍ତି କିଛି। ତେଣୁ ଆମେ ବିହିତ ପଦକ୍ଷେପ ନେବୁ। 7 ଦିନ ଡେଡଲାଇନ୍ ଦେଇଛୁ, ତା ଭିତରେ ଆମେ ବିହିତ ପଦକ୍ଷେପ ନେବୁ। ଆଉ ମନୋଥ ପ୍ରଧାନ, ଓଡ଼ିଶା କର୍ମଚାରୀ ଯାତ୍ରା କର୍ମଚାରୀ ମହାସଂଘ। କହିବାର କଥା ଆପଣମାନଙ୍କ ଜରିଆରେ ଯେ ଆମ ମଞ୍ଚର ସବୁ ସେ କଳାକାର ଆଉ ପଛରେ ଗୋଡ଼େଇଛନ୍ତି, କିନ୍ତୁ ଏମାନଙ୍କୁ ସବୁବେଳେ କାମ ଆମ ଦ୍ୱାରା କରୁଛନ୍ତି। ଆମେ ନ କଲେ କିଛି ହଉନି, କିନ୍ତୁ ଆମକୁ ଠିକ୍ ପାରିଶ୍ରମିକ ଦିଆଯାଉନି। ଟ୍ରକ୍ ଉପରେ ନେଉଛନ୍ତି, ଚାଲାଣ କାଟୁଛନ୍ତି ଆର୍ଟିଓ, କିନ୍ତୁ ଆମକୁ ବସ୍ ସେବା କରୁନାହାନ୍ତି। ପୁଣି 2-3ଟା ପାର୍ଟି କଲେଣି, କିନ୍ତୁ ଅଲଗା ପାର୍ଟି ଆଉ କରିବାକୁ ନାହିଁ। କଳାକାରଙ୍କୁ ଛୁଟି ଦିନ ଦରମା ଠିକ୍ ଦେଇ ଦେଉଛନ୍ତି, ଜାଣିଥିଲା ସମସ୍ତେ ପଳାଉଛନ୍ତି। ଆମେ ସମସ୍ତ କାମ ସାରିଲା ପରେ ପଇସା ମିଳୁନାହିଁ, ପୁଣି ବକିଆ ପଇସା ମାସିକ ମାସ ଯେଉଁ ମନ୍ଥଲି କ୍ଲିୟର କରିବା କଥା କରୁନାହାନ୍ତି, ଯେଉଁଥିରେ ଛୁଆ ଆସୁନାହାନ୍ତି, ସିଫ୍ଟିଂ ଫେଲ୍ ହେଉଛି। ତେଣୁ ଇଏ ସମସ୍ୟା। ସରକାରୀ ଦରମା ବଢ଼ିଲା, ଆମକୁ ସେଇ 9-10 ହଜାର ରଖୁଛନ୍ତି। ୟା ଭିତରେ ବି ଆମର ଏଇ ଯେଉଁ ଆମର ବି ଟିକେ କମଜୋରି ରହୁଛି, ଆମେ ସେତିକି ଦାବି ଉପସ୍ଥାପନ କରିପାରୁନୁ। ତେଣୁ ଆମେ ଏକଜୁଟ ହେଇଛୁ ଏଥର ଯେ ଆମେ କୌଣସି ପ୍ରକାର କାମ କରିବୁ ନାହିଁ। ଆମର ସମସ୍ତ ଜିନିଷ ଫାଇନାଲ ହେଲେ କାମ କରିବୁ। ଆମେ କିଏ ଆଡ଼ଭାନ୍ସ ସବୁ ଦେଇଛନ୍ତି, କଥା ହେଇଛନ୍ତି, ଟେଣ୍ଡର ଚାଲିଛି, କିନ୍ତୁ ଆମେ ଗୋଟେ ନିଷ୍ପତ୍ତି ନେଲୁ। ସେ ଆମ ସହିତ ଯଥାଶୀଘ୍ର ମାଲିକ ସଂଘ ଆଲୋଚନା କରନ୍ତୁ, କି ମ୍ୟାନେଜର ସଂଘ ଆଲୋଚନା କରି ମାନେ ସହାନୁଭୂତିରେ କିଛି ଝଗଡ଼ାଝାଟି ନାହିଁ, କାରଣ ଆମେ ବି ସେଥିରୁ ବଞ୍ଚୁଛୁ ନା। ସେ ଏଇ ଆମକୁ ଏଇ ଦାବି ଆମର କରନ୍ତୁ। ବସ୍ ସେବା, ମେଡିକାଲ କେସ୍ ଜମା ବୁଝୁନାହାନ୍ତି। ଗୋଟେ କଳାକାର କ'ଣ ହେଲେ 7 ମେଡିକାଲ ନେଇଛନ୍ତି, କିନ୍ତୁ ଆମର କହିଲେ ନେଇଯାଉ, ଦେଖି ଆଣ, କ'ଣ ମେଡିସିନ ଟିକେ ଆଣିକି ଦେଇଦିଅ। ଏହା ଛୁଆମାନେ ଯେଉଁ ବସା ଡାନ୍ସରେ ରହୁଛନ୍ତି, ତାର ଗୋଟେ ବାତ୍ୟା ବନ୍ୟା ହେଲେ ସେଇ ପଟା ତଳେ କେତେବେଳେ ଗେଟ୍ ପଡ଼ିଗଲାଣି, କେତେବେଳେ ଲୁହା ଖସିଗଲାଣି, ତାର ବି ପ୍ରତିକ୍ରିୟା କିଛି ନାହିଁ। କିନ୍ତୁ କଳାକାରଙ୍କୁ ଲାଟ୍ରିନ୍ ବାଥରୁମ୍ ସବୁ ରୁମ୍ ଯୋଗାଇ ଦିଆଯାଉଛି, 10ଟା ରୁମ୍ ବି ଚେଞ୍ଜ କରୁଛନ୍ତି। ତେଣୁ ଆମର ଦାବି ବସ୍ ଏ ଯେଉଁ ଟ୍ରକ୍ ଉପରେ ଯାଉଛନ୍ତି ଖରା ବର୍ଷାରେ, କାହାର ତାର ନାଗିଗଲାଣି, କାହାର ଡାଳ ଭାଙ୍ଗିଗଲାଣି, କିନ୍ତୁ ଆମେ ତାଙ୍କ ଜିନିଷ ସୁରକ୍ଷିତ ରଖୁଛୁ। ଆମେ ରାତି ସାରା ଜଗୁଛୁ, ବର୍ଷା ବାତ୍ୟା ହେଲେ ଆମେ କେଉଁଠୁ ବୁଡ଼ିଗଲେ ପେଣ୍ଡେଲ ଉଠଉଛୁ, କାଦୁଅ ପାଣିରେ ବହୁଛୁ, କିନ୍ତୁ ଆମକୁ ବୁଝିବାକୁ ନାରାଜ।